ଗୋଟିଏ କୂଅରେ କେତେକ ବେଙ୍ଗ ବେଶ ଆନନ୍ଦରେ ଅନେକ ଦିନ ତଳୁ ବସବାସ କରୁଥିଲେ। ସେମାନଙ୍କର ରାଜା ଥିଲେ ମହାରାଜ ଗଙ୍ଗଦତ୍ତ। ସେ ବହୁତ ବୁଦ୍ଧିମାନ ଏବଂ ବୟସରେ ବଡ଼। ଅନ୍ୟ ସମସ୍ତେ ତାଙ୍କ କଥା ମାନି ଚଳୁଥିଲେ। ଥରେ ସେମାନଙ୍କ ଭିତରେ ଗୋଟିଏ ଝଗଡ଼ା ହେଲା। ସମସ୍ତେ ନିଜ ନିଜ ଭିତରେ ଝଗଡ଼ା କରିବାକୁ ଲାଗିଲେ। ଗଙ୍ଗଦତ୍ତ ବେଙ୍ଗମାନଙ୍କୁ ଡାକି ନିଶାପ କରି ଝଗଡ଼ାଟିକୁ ତୁଟାଇବାକୁ କହିଲେ, ହେଲେ କେହି ଶୁଣିଲେ ନାହିଁ। ଛୁଆ ବେଙ୍ଗ ତାଙ୍କ କଥାରେ ହସରେ ଉଡ଼ାଇଦେଲେ। ଗଙ୍ଗଦତ୍ତଙ୍କ ମନରେ ବହୁତ ରାଗ ଆସିଲା। ସେ ଅମାନିଆ ବେଙ୍ଗମାନଙ୍କୁ ଶାସ୍ତି ଦେବା ପାଇଁ ଇଚ୍ଛା ପ୍ରକଟ କଲେ ଏବଂ ନିଜ ମନରେ ଏକ ଉପାୟ ଚିନ୍ତା କଲେ କେମିତି ସେମାନଙ୍କୁ ଶାସ୍ତି ଦେବେ। ହଠାତ୍ ଦିନେ ଗୋଟାଏ ସ୍ତ୍ରୀ ଲୋକ ପାଣି କାଢୁଥିବା ସମୟରେ ତାଙ୍କ ଗରା ଉପରେ ବସି ସେ ବାହାରକୁ ପଳେଇ ଆସିଲେ। ଡେଇଁ ଡେଇଁ ଗୋଟିଏ ସାପକୁ ଖୋଜିବାକୁ ଗଲାବେଳେ ତାଙ୍କ ନଜର ପଡ଼ିଲା ଧାନ ବିଲ କଡ଼ରେ ଗୋଟିଏ କଳା ସାପ ଉପରେ। ସେ ଗାତ ନିକଟକୁ ଯାଇ ତାଙ୍କୁ କହିଲେ, ଆଜ୍ଞା ନମସ୍କାର, ମୋ କଥା ଟିକେ ଶୁଣିବେ କି? ବେଙ୍ଗର କ'ଣ କଥା ଶୁଣି ସାପ ଅଟକି ଗଲା ଏବଂ ପଚାରିଲା, ହିସ୍, ତୁମେ କିଏ? ବନ୍ଧୁ ବୋଲି ମୋତେ ଡାକିଲ? ମୁଁ ହେଉଛି କଳା ସାପ, ସାପମାନଙ୍କ ରାଜା। ଏଇ ଗାତ ଭିତରେ ରହେ। ଆଉ ଏଇ ଗାତ ହେଉଛି ମୋର ରାଜନଅର। ଦେଖୁଛି ତୁମେ ଗୋଟାଏ ବେଙ୍ଗ, ଆଉ ବେଙ୍ଗ ସାପ ଭିତରେ କେବେ ବନ୍ଧୁତା ତ ମୁଁ କାହିଁ ଦେଖି ନାହିଁ। କ'ଣ ପାଇଁ ଡାକିଲ ଦେଖି କହିଲ? ଗଙ୍ଗଦତ୍ତ ସେଠୁ ଉତ୍ତର ଦେଲେ, ମୁଁ ଗଙ୍ଗଦତ୍ତ, ମୁଁ ବେଙ୍ଗମାନଙ୍କ ରାଜା। ପ୍ରଜାମାନେ ଏଣିକି ମୋ କଥା ଆଉ ମାନୁନାହାନ୍ତି। ତୁମେ ମୋ ସାଥିରେ କୂଅକୁ ଚାଲ। ମୁଁ ଶତ୍ରୁମାନଙ୍କୁ ମୁଁ ଗୋଟି ଗୋଟି କରି ଚିହ୍ନାଇ ଦେବି। ତୁମେ ତାଙ୍କୁ ଆହାର କରି ସୁଖରେ ରହିବ। ଏତିକି ସାହାଯ୍ୟ କଲେ ମୁଁ ଜାଣିବି ଯେ ତୁମେ ଜଣେ ଭଲ ବନ୍ଧୁ। ଚାଲ ମୋ ସାଥିରେ କୂଅ ଭିତରେ ଆରାମସେ ରହିବ। ସେଠୁ ସାପ କହିଲା, ଆମେ କୂଅ ଭିତରେ ରହିବା ଜୀବ ନୁହେଁ, ଆମେ ଗାତ ଭିତରେ ରହିବୁ। ମୁଁ କୂଅ ଭିତରକୁ ଯିବି କେମିତି? ଗଙ୍ଗଦତ୍ତ ସେଠୁ କହିଲା, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। କୂଅକୁ ପଡ଼ିଥିବା ଦଉଡ଼ି ସାହାଯ୍ୟରେ ମୁଁ ଆସିଛି। ସେମିତି ଆମେ ଯିବା। କୂଅ ଭିତରେ ପାଣି ଉପରେ ଗୋଟେ ଗାତ ଅଛି, ସେଇଠି ତୁମେ ରହିବ। ପ୍ରତିଦିନ ମୁଁ ଯାହାକୁ ଚିହ୍ନେଇ ଦେବି ତୁମେ ତାକୁ ବିନା ପରିଶ୍ରମରେ ଖାଇବ। କିଛି ଅସୁବିଧା ହେବନି। କଳା ସାପକୁ ବିନା ପରିଶ୍ରମରେ ଖାଦ୍ୟ ମିଳୁଥିବାରୁ ସେ ବହୁତ ଖୁସି ହେଲା ଏବଂ ତା ସାଙ୍ଗରେ କୂଅ ଭିତରକୁ ଯିବାକୁ ଲାଗିଲା। ଗାତ ଭିତରେ ସାପ ଲୁଚିକି ରହିଲା। ପ୍ରତିଦିନ ବେଙ୍ଗରାଜା ଗଙ୍ଗଦତ୍ତ ଗୋଟାଏ ଶତ୍ରୁ ବେଙ୍ଗ ଚିହ୍ନାଇ ଦିଏ। କଳା ସାପ ତାକୁ ଖାଇ ଆରାମରେ ରହିଲା। ଗଙ୍ଗଦତ୍ତ ସାପକୁ ଖାଇବାର ଦେଖି ବହୁତ ଖୁସି ହେଉଥାନ୍ତି ଏବଂ କହୁଥାନ୍ତି, ବନ୍ଧୁ, ତମେ ବହୁତ ଉପକାର କରୁଛ। ଏମିତି ଆଉ କିଛି ଦିନ ଉପକାର କରିଚାଲ, ମୋ ଶତ୍ରୁମାନେ ସବୁ ନଷ୍ଟ ହୋଇଯାଆନ୍ତୁ। କିଛି ଦିନ ଭିତରେ ସବୁ ଶତ୍ରୁ ମରିଗଲେ। ଶେଷକୁ ରହିଲେ ତାର ପରିବାର ରାଣୀ ଓ ପୁଅ ଯମୁନାଦତ୍ତ। ବେଙ୍ଗରାଜା ଗଙ୍ଗଦତ୍ତ ସାପ ନିକଟକୁ ଆସି କହିଲେ, ବନ୍ଧୁ, ତୁମେ ମୋର ଅନେକ ଉପକାର କଲ। ତୁମ ରାଣ ଶୁଝିପାରିବି ନାହିଁ ତୁମ ଋଣ। ଏଣିକି ତୁମେ ତୁମ ବାଟରେ ଚାଲିଯାଅ, ମୁଁ ଟିକେ ଶାନ୍ତିରେ ରହିବି। ସେଠୁ କଳା ସାପ ଉତ୍ତର ଦେଲା, ବନ୍ଧୁ, ଦରକାର ବେଳେ ଡାକି ଆଣିଲ, ଆଉ କାମ ସରିଗଲା ପରେ ଏବେ କହୁଛ ଚାଲିଯାଅ। ଆଜି ପର୍ଯ୍ୟନ୍ତ ବେଙ୍ଗ ଯୋଗାଇଲ, ସେମାନଙ୍କୁ ଖାଇ ମୋର ବେଙ୍ଗଖିଆ ନିଶାଟା ବଢ଼ି ଯାଇଛି। ଯୁଆଡ଼ୁ ହେଲେ ବେଙ୍ଗ ଯୋଗାଇବା ତୁମର କାମ।
ଖୁବ୍ ଶୀଘ୍ର ବେଙ୍ଗ ନଦେଲେ ସମସ୍ତଙ୍କୁ ମାରି ଖାଇବି। ହିସ୍, ପୁଅ ରାଣୀ ସମସ୍ତଙ୍କୁ ଖାଇବି। ହିସ୍। ବେଙ୍ଗ ଯୋଗାଇ ନ ପାରିବାରୁ ସେଦିନ ସାପ ତାର ପୁଅକୁ ମାରି ଖାଇଲା। ଗଙ୍ଗଦତ୍ତ ବହୁତ କାନ୍ଦିଲା। ରାଣୀ କହିଲେ, ଆଗ ପଛ ବିଚାର ନ କରି ତମେ ସେ ବେଙ୍ଗଖିଆ ସାପକୁ ଡାକି ଆଣିଲ। ସମସ୍ତଙ୍କୁ ଖାଇବା ପରେ ଆଜି ନିଜ ପୁଅକୁ ଖାଇଲା। କାଲି ମୋର ପାଳି। ଏମିତି କାନ୍ଦିବାରେ କିଛି ଲାଭ ନାହିଁ। ନିଜେ ବଞ୍ଚିବା ପାଇଁ ଯଦି ଚାହୁଁଛ କୁଅ ଛାଡ଼ି ଚାଲିଯାଉ। ଗଙ୍ଗଦତ୍ତ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ଭାବିଲା କିପରି ସାପ କବଳରୁ ରକ୍ଷା ପାଇବ। ରାଣୀଙ୍କୁ କହିଲା, କାଲି ତୁମକୁ ସେ ଖାଇବ, ମୁଁ କେମିତି ସମ୍ଭାଳିବି, କେମିତି ସହିବି ମୁଁ? ରାଣୀ ଉତ୍ତର ଦେଲେ, ବଞ୍ଚିଥିଲେ ସବୁ କିଛି ଅଛି। ଆଗ ନିଜ କଥା ଚିନ୍ତା କର। ତୁରନ୍ତ କୂଅ ଭିତରୁ ବାହାରି କୌଣସି ସୁରକ୍ଷିତ ଜାଗାକୁ ଚାଲିଯାଅ। ଗଙ୍ଗଦତ୍ତ ମୁଣ୍ଡରେ ଏକ ବୁଦ୍ଧି ପଶିଲା। ସେ କଳା ସାପ ନିକଟକୁ ଯାଇ ନେହୁରା ହୋଇ କହିଲା, ସାଙ୍ଗ, ବହୁତ ଉପକାର କଲ। ଶତ୍ରୁମାନଙ୍କୁ ମାରିଲ, ପରେ ଯମୁନାଟାକୁ ବି ଖାଇଲ। କାଲି ରାଣୀଙ୍କ ପାଳି, ତାପରେ ମୋ ପାଳି। ମୁଁ ସରିଗଲା ପରେ ଆଉ ତ ଆହାର ମିଳିବନି। ମୁଁ ଗୋଟେ ଉପାୟ କହୁଛି, ଶୁଣ। ଏଇ ପାଖ ପଡ଼ିଆରେ ଗୁଡ଼ାଏ ବେଙ୍ଗ ରହୁଛନ୍ତି। ଆଜି ମୁଁ ଯାଇକି ସେମାନଙ୍କୁ ଡାକିକରି ଆଣିବି। ତୁମର ଆଉ ଖାଦ୍ୟ ଚିନ୍ତା ରହିବନି। ଏହା ଶୁଣି ସାପ ବହୁତ ଖୁସି ହେଲା ଏବଂ କହିଲା, ହିସ୍, ଆଉ ବିଳମ୍ବ କାହିଁକି? ଶୁଭସ୍ୟ ଶୀଘ୍ରମ୍। ହିସ୍। କୂଅରେ ପଡ଼ିଥିବା ଏକ ଦଉଡ଼ି ସାହାଯ୍ୟରେ ବାହାରକୁ ପଳେଇ ଆସି ଗଙ୍ଗଦତ୍ତ ମନେ ମନେ କହୁଥାଏ, ଜାନ ବଚି ତ ଲାଖୋ ପାଏ, ଲौट के ଗଙ୍ଗୁଆ वापस ना आए। ଏମିତି କିଛି ଦିନ ଗଲା ପରେ ନ ଖାଇ କଳା ସାପ ଭୋକରେ ଛଟପଟ ହେଉଥାଏ। ସେ ଝିଟିପିଟିକୁ ବାହାରକୁ ପଠାଇଲା। କହିଲା, ଗଙ୍ଗଦତ୍ତକୁ କହିବୁ ମୋର ଆଉ ବେଙ୍ଗ ଦରକାର ନାହିଁ। ମୁଁ ଏଣିକି ବାବାଜୀ ଜୀବନ ବିତେଇବି। ଜୀବନ ଯାକ ମୂଷା ବେଙ୍ଗ ଖାଇଲି। ଏଣିକି ଧର୍ମ କାମରେ ମୋ ମନ। କେତେ ଦିନ ହେଲା ମୋ ବନ୍ଧୁ ଗଙ୍ଗଦତ୍ତର ମୁହଁ ଦେଖିନି। ଖାଲି କହିବୁ ମୁଁ ଟିକେ ତାଙ୍କ ସହ କଥା ହେବାକୁ ଚାହେଁ। ଝିଟିପିଟି ଗଙ୍ଗଦତ୍ତକୁ ଖୋଜି ଖୋଜି ଶେଷରେ ଧାନ କିଆରିରେ ଭେଟିଲା। ସାପ ଦେଇଥିବା ବାର୍ତ୍ତା ଜଣାଇଲା। ଗଙ୍ଗଦତ୍ତ କହିଲା, ଭଉଣୀ, ମୁଁ ସେତେବେଳେ ବୋକା ଥିଲି। ଶତ୍ରୁ ସାପଟାକୁ କୂଅକୁ ଡାକିନେଲି। ସେ ମୋ ଜାତି ଭାଇଙ୍କୁ ଖାଇ ମୋ ପରିବାରକୁ ଖାଇଲା, ମୋ ବଂଶ ବୁଡ଼ାଇଦେଲା। ଆଗରୁ ଈଶ୍ୱରଙ୍କ କୃପାରୁ ମୁଁ ବଞ୍ଚିଯାଇଛି। ସେ ମୂର୍ଖଟାକୁ କହିବୁ ଗଙ୍ଗଦତ୍ତ ଆଉ କୂଅକୁ ଫେରେଗା ନାହିଁ। ସେଇଠି ଭୋକ ଉପାସରେ କୂଅରେ ପଡ଼ି ମରୁ। ଏଥିରୁ ଆମେ ଜାଣିଲେ ପରର ଅନିଷ୍ଟ କରିବାକୁ ଯାଇ ଗଙ୍ଗଦତ୍ତ ତା ନିଜର ଜାତି ଭାଇଙ୍କ ସହ ନିଜ ପରିବାରକୁ ମଧ୍ୟ ହରାଇଲା। ତେଣୁ ଅନ୍ୟମାନଙ୍କର କେବେ ହେଲେ କ୍ଷତି କରିବା ପାଇଁ କେବେ ହେଲେ ଚେଷ୍ଟା କରିବା ନାହିଁ।